ଆଫଗାନିସ୍ତାନରେ ରାଜ କରୁଛି ବର୍ତ୍ତମାନ ତାଲିବାନ ମିଳିଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା ଅନୁସାରେ ତାଲିବାନର ମୁଖପାତ୍ର କହିଛନ୍ତି ଯେ ତାଞ୍ଜ ପଞ୍ଜଶିର ଉପତ୍ୟକାର ବିଦ୍ରୋହୀଙ୍କ ନେତୃତ୍ୱ ନେଉଥିବା ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଦେଶ ଛାଡ଼ି ପଳାଇଛନ୍ତି ଆନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରିଏଟର୍ସ ଏହି ସୂଚନା ଦେଇଛି ତାଲିବାନର ଜଣେ ମୁଖପାତ୍ର ଦାବି କରିଛନ୍ତି ଯେ ଅମରୁଲ୍ଲା ସାଲେ ତାଜିକାନକୁ ପଳାଇଛନ୍ତି ତେବେ ଏହା ପୂର୍ବରୁ ମଧ୍ୟ କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା ଯେ ସାଲେ ଏକ ଗୁପ୍ତ ସ୍ଥାନରେ ବେଲୁଚି ରହିଛନ୍ତି ଏବଂ ସେହିଠାରୁ ହିଁ ତାଲିବାନ ସହ ଯୁଦ୍ଧର ନେତୃତ୍ୱ ନେଉଛନ୍ତି ଏହା ଆଫଗାନ ନେତା କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ତାଲିବାନ ଆଗରେ ସେ ଆତ୍ମସମର୍ପଣ ଆତ୍ମସମର୍ପଣ କରିବା ନେଇ କିଛି ନିଷ୍ପତ୍ତି ହୋଇନାହିଁ ତେବେ ତାଲିବାନର ଅଭିଯାନର ଅଗ୍ରଗତି ଦେଖି ସେ ଦେଶ ଛାଡ଼ିଥାଇ ପାରନ୍ତି କିନ୍ତୁ ସୋସିଆଲ ମିଡ଼ିଆରେ ସକ୍ରିୟ ଥିବା ସାଲେ କେଉଁଠି ଅଛନ୍ତି ଓ କେମିତି ଅଛନ୍ତି ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି ଆଉ ଏହି ସମୟରେ ତାଲିବାନ କହିଛି ଯେ ଆଫଗାନିସ୍ତାନରେ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଆମେ ଚେଷ୍ଟା କରୁଛୁ ଆଉ ଖୁବ୍ ଶୀଘ୍ର ସରକାର ମଧ୍ୟ ଗଠନ ହେବାକୁ ଯାଉଛି କେବଳ ଏତିକି ନୁହେଁ ବରଂ ତାଲିବାନ ଆହୁରି କହିଛି ଯେ ଖୁବ୍ ଶୀଘ୍ର କାବୁଲ୍ର ଅନ୍ୟ ଦେଶକୁ ବିମାନ ସେବା ଆରମ୍ଭ ହେବ ଆନ୍ତର୍ଜାତୀୟ ବିମାନ ଚଳାଚଳ କଲେ ଯାତ୍ରୀମାନେ ମଧ୍ୟ ଯାତ୍ରା କରିପାରିବେ ଯେଉଁମାନେ ବାହାର ଦେଶକୁ ଯିବାକୁ ଚାହୁଁଛନ୍ତି ଦେଶକୁ ସେମାନଙ୍କୁ ଯିବାକୁ ଦିଆଯିବ ଓ ଏହା ସହ ବିଶ୍ୱ ସହ ପୁଣିଥରେ ଆଫଗାନ ଯୋଡ଼ି ହେବ